ଭାରତରେ ଥାଇ ରାଜ୍ୟ ପାଳୁନି ସ୍ୱାଧୀନତା ଦିବସ। 15 ଅଗଷ୍ଟରେ ଉଡ଼ିବ ନାହିଁ ସ୍ୱାଧୀନତାର ବାନା। ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସ 15 ତାରିଖକୁ ଦେଶ ପାଳୁଛି ସ୍ୱାଧୀନତା ଦିବସ, କିନ୍ତୁ ଆମ ଦେଶ ଭିତରେ ରହି ମଧ୍ୟ ଏମିତି ଏକ ରାଜ୍ୟ ଅଛି ଯେଉଁଠି 15 ଅଗଷ୍ଟରେ ସ୍ୱାଧୀନତା ଦିବସ ପାଳନ କରାଯାଏ ନାହିଁ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ଆମେ ଆପଣଙ୍କୁ କହୁଛୁ ଗୋଆ ରାଜ୍ୟ ବିଷୟରେ, ଯେଉଁଠି ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ପାଳନ କରାଯିବ ନାହିଁ। କିନ୍ତୁ କାହିଁକି, ଆସନ୍ତୁ ଜାଣିବା। 15 ଅଗଷ୍ଟ 1947ରେ ଭାରତ ଇଂରେଜମାନଙ୍କଠାରୁ ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନ ହୋଇସାରିଥିଲା, କିନ୍ତୁ ଗୋଆ ହେଉଛି ସେହି ରାଜ୍ୟ ଯେଉଁଠି ଭାରତ ସ୍ୱାଧୀନତା ପାଇବା ପରେ ବି ପର୍ତ୍ତୁଗୀଜଙ୍କର ଶାସନ ଚାଲୁଥିଲା। ଏଥିପାଇଁ ଗୋଆ 15 ଅଗଷ୍ଟରେ ସ୍ୱାଧୀନତା ଦିବସ ପାଳନ କରେ ନାହିଁ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଗୋଆରେ ପ୍ରାୟ 400 ବର୍ଷ ଧରି ପର୍ତ୍ତୁଗୀଜମାନେ ଶାସନ କରିଥିଲେ। ଭାରତକୁ ସ୍ୱାଧୀନତା ମିଳିବା ପରେ ଗୋଆ 14 ବର୍ଷ ଅର୍ଥାତ୍ 1961ରେ ଯାଇ ପର୍ତ୍ତୁଗୀଜଙ୍କଠାରୁ ମୁକ୍ତ ହେଲା। ଏଠାରେ କହି ରଖିବାକୁ ଚାହିଁବୁ ଯେ 1510ରେ ପର୍ତ୍ତୁଗୀଜମାନେ ଗୋଆ ଉପରେ ଆକ୍ରମଣ କରିଥିଲେ, ଆଉ ଏହା ପରଠାରୁ ହିଁ ଗୋଆ ସେମାନଙ୍କ କବ୍ଜାକୁ ଆସିଯାଇଥିଲା। ପରବର୍ତ୍ତୀ ସମୟରେ ଭାରତ ସରକାର ଅନେକ ଥର ଗୋଆକୁ ପର୍ତ୍ତୁଗୀଜଙ୍କଠାରୁ ମୁକ୍ତ କରିବା ପାଇଁ ଚେଷ୍ଟା ଚଳାଇଥିଲେ, କିନ୍ତୁ ପର୍ତ୍ତୁଗୀଜମାନେ ଗୋଆ ଛାଡ଼ିବାକୁ ମନା କରିଦେଲେ। କାହିଁକିନା ଗୋଆ ହେଉଛି ମସଲା ବେପାର ପାଇଁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଜାଗା। ଭାରତ ସ୍ୱାଧୀନତା ପାଇବା ପରେ ଗୋଆ ସ୍ୱାଧୀନ ହେବାକୁ ଅନେକ ପ୍ରଚେଷ୍ଟା କରିଥିଲା, କିନ୍ତୁ ପର୍ତ୍ତୁଗୀଜମାନେ ସବୁଥର ଦେଶ ଛାଡ଼ିବାକୁ ଅରାଜି ହୋଇଥିଲେ। ଏହାଛଡ଼ା ପର୍ତ୍ତୁଗାଲ ସରକାର ସହିତ ଭାରତ ସରକାର ଆଲୋଚନା କରିଥିଲେ, ତେବେ ସବୁ ପ୍ରଚେଷ୍ଟା ଫେଲ୍ ହୋଇ ଚାଲିଲା। କିନ୍ତୁ ପରେ ଭାରତ ସରକାର ଗୋଆକୁ ସ୍ୱାଧୀନତା ଦେବା ପାଇଁ ଏୟାର ଷ୍ଟ୍ରାଇକ୍ ନିମନ୍ତେ ପ୍ରସ୍ତୁତି ଆରମ୍ଭ କଲେ, ପୁଣି ନିଜ ସ୍ଥଳସେନାକୁ ବି ଲଢ଼େଇ ପାଇଁ ପ୍ରସ୍ତୁତ କରି ରଖିଲେ। ଆଉ ଏହି ଉଦ୍ୟମ ସଫଳ ହେଲା ଏବଂ 19 ଡିସେମ୍ବର 1961ରେ ଗୋଆ ପର୍ତ୍ତୁଗୀଜଙ୍କଠାରୁ ମୁକ୍ତ ହେଲା। ତେଣୁ ଏହି କାରଣ ପାଇଁ ଗୋଆ ନିଜର ସ୍ୱାଧୀନତା ଦିବସ 15 ଅଗଷ୍ଟ ନୁହେଁ ବରଂ 19 ଡିସେମ୍ବରକୁ ପାଳନ କରିଥାଏ।